नमस्कार प्रश्नकाल स्वागत कर शांति भूषण आज प्रश्नकाल प्रसंग रही पंदर युक्त पाँच युक्त एक सामान मिछ ये प्रसंग आपन को आश्चर्य करे कौन पंदर वर्ष शासन होानकी बाबूर पांच वर्ष होजु बाबूर एक वर्ष अखंड शासन हो नवीन बाबूर ये आपको जब आप मिसईदे पंदर पाँच कोड़े आ नवीन बाबूर ये हूँ एक एकचाश वर्ष आकचाश वर्ष भितर पाइक मानू जो सम्मान आ स्वीकृति देवा कथा आलोचना करे सी हूँ सब मिछ ये प्रसंग आज प्रश्नकाल केमी मिछ मुझे गोटी गोटी कर देखेबी जो पाठ्यपुस्तक आज पर्यंत ओडिया पाठ्यक्रम सामिल हो पारा ना पाइक विद्रोह गाथा तो वीर पाइक मैंने अच्छा ओडिया वीर पाइक मैंने जो मैंने संग्राम करते प्रथम सशस्त्र संगठित संग्राम थी पाइक विद्रोह 1817 मसीहार किंतु आज पर्यंत आम ओडिया पिलाने पाठ्यक्रम पढ़ी पारे ना कौटी रहा असुविधा मुझको देखेबी जे एनसीईआरटी बही में सामिल हो जाइए मो से बही मो पाखे अच्छी सोशल साइंस आवर पास्ट ये हूँ अष्टम क्लास ये बही लिपिबद्ध अच्छी पिलाने पाठ पढ़ी पार्टी ये 2019 वर्ष सामिल है कि कथा उठू ये धर्मेन्द्र प्रधान अरुण जेटली जो पूर्वतन अर्थमंत्री और मोदी उद्यम ये स्वीकृति मिलला किंतु ओडिया पाठ्यक्रम आज पर्यंत होला नहीं तेणु आम आज प्रसंग रखीचु पंदर युक्त पाँच युक्त एक इजिकल टू मिछ आप प्रथम से बही उपर नजर पका जो बही कथा मुझे देखा बही में कौन लिखा जा देखु जे जो पाइक विद्रोह को लेकिन एवं बिवाद उठी जे प्रथम स्वाधीनता संग्राम मान्यता मिलू बीजेडी आपको नहीं तुम्भी तोपान करुच्ची विधानसभा सेतेबेले आमे आलोचना करुचे कहीं विगत दिन में एते सरकार जाइछन्ति कहीं से पाठ्यक्रम सामिल कर पारे ना देखो एनसीईआरटी बहरे कौन अच्छी मुझे पढ़ी दौर जो दुई पद लिखा जाए आप बुझिपारे जे केन्द्र सरकार उद्यम कर आपको पाइक विद्रोह को स्वीकृति देवाई किंतु राज्य सरकार वर्तमान सुधा पाठ्यक्रम सामिल कर पारे ना ये अच्छी द खोर्धा अपराइजिंग ए केस स्टडी मच बिफोर द इवेंट ऑफ 1857 देयर हैड टेकन प्लेस अनादर इवेंट ऑफ सिमिलर नेचर एट ए प्लेस कॉल्ड खोर्धा इन 1817 तो ये गोटे धाड़ी स्पष्ट जे पाइक विद्रोह सिपाही विद्रोह 40 वर्ष पूर्व होते सिपाही विद्रोह भली थिला एक स्पष्ट एवं यह एबे काहीं बद बद यहीपाई जेहेतु बीजेडी कहूँ जे या प्रथम स्वाधीनता संग्राम मान्यता दबा कथा केन्द्र देना मुँह आसबि कि तथ्य उपर जो कथा आम आलोचना करे पंदर युक्त पाँच युक्त एक सामान मिछ देखु एक आम कहे ये जानकी पट्टनायक शासन थी पंदर वर्ष तापर बिजु बाबू शासन आसला पांच वर्ष तापर वर्तमान चलती नवीन बाबू शासन ये एक वर्षर अखंड शासन तथापि प्रश्न उठू जे पाइक विद्रोह को कहीं ओडिया पाठ्यक्रम सामिल करागला ना कौटी असुविधा रहा केन्द्र में धर्मेन्द्र प्रधान मंत्री थी बेले जिते बड़े मंत्री थे से उद्यम अरुण जेटली प्रथम लोकसभा प्रसंग आनी बजेट्रे व्यवराद करागला मोदी उद्यम ये स्वीकृति मिलला तेज राज्य सरकार आभिमुख्य को नहीं प्रश्न उठी ये प्रश्न यहीपाई उठी जे कथा होड़िया जतियवाद आंचलिक शासन ढाल भितर ये उजुड़ी जाए नहीं तो ओडिया स्वाभिमान अस्मिता ये प्रश्न उठू पाइक विद्रोह को इतिहास खोजी मोदी सरकार पाइक स्मारक राष्ट्रपति दुई वर्ष तले बरुणे भूमिपूजा करते राष्ट्रपति भूमिपूजा को दुई वर्ष बीती जामी एपर्यंत हस्तांतर होना जो बरुणे 10 एकर जमी जो आसिक राष्ट्रपति भूमिपूजन करते से जमी एपर्यंत केन्द्र हाथ को गला ना जो पाइक स्मारक या कथा ताज पर्यंत होना सरकार राज्य सरकार जमी हस्तांतर करूना मुख्यमंत्री निजे कही मागणा जमी जोगेदे प्रधानमंत्री के उपस्थित रे किंतु आज पर्यंत से कथा है ना एबे प्रशासन कौन करा टा मगुच्छी के 29 कोटी टाँग मगुच तो कहीं प्रशासन टाँचा मगुच कौटी असुविधा रोचे आम आलोचना करवा कि मो पाखे से बाइटा अच्छी जो मुख्यमंत्री कही जितेबाला IIT इनाग्रेसन सेरेमनी होता भुवनेश्वर से मुझे आपको शुणापी चाहूँ जो मुख्यमंत्री जो कही मागणा जमी जोगेदे पाइक स्मृति टे अनुरोध कर PCR से मुख्यमंत्री का स्पीच से ही अंश को आप चला खुशी कथा पाइक विरोध स्मृति केन्द्र सरकार बुरनाए रे एक मेमोरियल करने को स्थिर कर प्रपोजल को मु स्वागत करुच्छी राज्य सरकार एथिपाई मागनारे जमी सहित तो सब सहयोग आप शुणुते मुख्यमंत्री कहते सरकार मागणा जमी जोगेदे किंतु एबे
ଯାହା ତଥ୍ୟ ଆସୁଛି ପ୍ରଶାସନ 29 କୋଟି ଟଙ୍କା ମାଗୁଛି। ଆଲୋଚନାକୁ ଆରମ୍ଭ କରିବା, ଆମ ସହିତ ଓଡ଼ିଶା ସମର କଳା ସଂଗଠନର ସମ୍ପାଦକ ସାଧାରଣ ସମ୍ପାଦକ ଅମରେନ୍ଦ୍ର ମହାପାତ୍ର ଅଛନ୍ତି। ଆମ ସହିତ ଯୋଡ଼ି ହେବେ ଦିଲୀପ ଶ୍ରୀ ଚନ୍ଦନ, ଯିଏ ପୂର୍ବତନ ବିଧାୟକ ଗବେଷକ, ଏବଂ ଆମ ସହିତ ଯୋଡ଼ି ହେବେ ସୁରତ ବିଶ୍ୱାଳ, ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟସଭାପତି। ପ୍ରଥମେ ମୁଁ ଚାହୁଁଛି ଅମରେନ୍ଦ୍ର ବାବୁ, ଆପଣଙ୍କ ପାଖରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ। ମୁଁ ମୁଖ୍ୟମନ୍ତ୍ରୀଙ୍କ ସେ ସ୍ପିଚ୍ ଆପଣ ଶୁଣାଉଥିଲି, ସେ କଥାକୁ ମୁଁ ପ୍ରଥମେ ଜାଣିବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ମାଗଣା ଜମି ଯୋଗାଇ ଦେବେ ପାଇକ ସ୍ମାରକୀ ପାଇଁ। ଆଜି ସେ ଜାଗାକୁ ଆମେ ଯାଇଥିଲୁ, 10 ଏକର ଯେଉଁ ଜାଗା ଅଛି ସେ ଜାଗା ବର୍ତ୍ତମାନ ସୁଦ୍ଧା ହସ୍ତାନ୍ତର ହୋଇପାରିଲାନି। ସରକାର କେଉଁଠି ନା କେଉଁଠି ଅଟକି ଯାଇଛନ୍ତି ଟଙ୍କାରେ, ଟଙ୍କା ଦେଲେ ହସ୍ତାନ୍ତର ହେବ, କେଉଁଠି ଅସୁବିଧା ରହୁଛି? ମୁଖ୍ୟମନ୍ତ୍ରୀ କହିଲେ ମାଗଣା ଦେବେ କିନ୍ତୁ ପ୍ରଶାସନ ଟଙ୍କା ମାଗୁଛି, କାହିଁକି? ଆଜ୍ଞା, ଏ ଯେଉଁ କଥା କହିଲେ ମୁଁ ବି ସେଦିନ ଉପସ୍ଥିତ ଥିଲି। IIT ପରିସରରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ, ଆପଣ ଯେଉଁ ଭିଜୁଆଲ ଦେଖେଇଲେ ବର୍ତ୍ତମାନ, ମୁଁ ବି ସେଦିନ ଉପସ୍ଥିତ ନିଜେ ଥିଲି ଆଉ ନିଜେ ବି ଶୁଣିଛି। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ସେତେବେଳେ, ବୋଧ ହୁଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାନରେ ଏ କଥା ପଡ଼ୁନି ପ୍ରାୟ, ବୋଧ ହୁଏ ଯଦି ପଡ଼ନ୍ତା ମୁଖ୍ୟମନ୍ତ୍ରୀ କହିଥିବା କଥାଟା କେବେ ହେଲେ ଅନ୍ୟଥା ହୁଅନ୍ତାନି। ତେଣୁ ବର୍ତ୍ତମାନ ଯେଉଁ ପ୍ରଶାସନ ଆମକୁ ଟଙ୍କା ମାଗୁଛି ପ୍ରାୟ ପାଖାପାଖି 30 କୋଟି, 30 କୋଟି ବଦଳରେ ତଳେ ମଧ୍ୟ କ୍ଲଜ୍ ରଖିଛି, ଯଦି ଆକୁ ରାଜ୍ୟ ସରକାର ନାଁରେ କରିଦିଆ ହେବ ତେବେ ଆଉ ଟଙ୍କା ପଡ଼ିବନି, ଯଦି କେନ୍ଦ୍ର ସରକାର ନାଁରେ କରିଦିଆ ହେବ ଟଙ୍କା ପଡ଼ିବ। ତେଣୁ ଏଭଳି ଗୋଟେ ମାନେ ମାନେ ହାଇଡ଼ ଆଣ୍ଡ ସିକ୍ ମାନେ ଲୁଚକଳି ଖେଳିଲା ଭଳିଆ କଥାଟେ ତା ଭିତରେ ବି ରଖିଛନ୍ତି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ କାନକୁ ଯଦି ଯାଆନ୍ତା, ମୁଖ୍ୟମନ୍ତ୍ରୀ ଥରେ ନୁହଁ 2 ଥର ମଧ୍ୟ କହିଛନ୍ତି, ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ ସେଇ କଥା କହିଛନ୍ତି, ତେଣୁ ସିଏ ନିଶ୍ଚିନ୍ତ ଦେଇଦିଅନ୍ତେ। ତେଣୁ ଏ ଯେଉଁ ଖେଳଟା ହେଉଛି କେଉଁ ଜାଗାରେ, କାହିଁକି ଏ କଥା ଜଣାପଡ଼ୁନି, ମୁଖ୍ୟମନ୍ତ୍ରୀ କାହିଁକି ଏ କଥା ଶୁଣିପାରୁନାହାନ୍ତି? ଯଦି ଶୁଣୁଛନ୍ତି ପାଇକଙ୍କ କଥା, ସେ ନିଶ୍ଚିନ୍ତ ଭାବେ ତାଙ୍କ ବାବା ସାହେବ ଯେତେବେଳେ ଥିଲେ ବିଜୁବାବୁ, ସିଏ ବି ପାଇକଙ୍କର ଅନେକ କଥା କରିଥିଲେ ଆମେ ଯାହା ଶୁଣିଛୁ, ଆଉ ବର୍ତ୍ତମାନ ସୁଦ୍ଧା ପାଇକଙ୍କ କଥା ସରକାର କରିବା କିଛି ଆମେ ନଜରକୁ ଆସୁନି। ପାଇକ ଅବହେଳିତ ହୋଇକି ଏମିତି ସବୁଦିନେ ଥିଲେ ଆଉ ରହିବେ, ତେଣୁ ଏଇଭଳିଆ ଅବସ୍ଥାରେ ଆମେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। ଯଦି ସରକାର ତାହେଲେ ମୁଖ୍ୟମନ୍ତ୍ରୀ ବୋଧହୁଏ ଯାହା କହିଥିଲେ ସେ କଥା ରଖନ୍ତେ, ମୁଖ୍ୟମନ୍ତ୍ରୀଙ୍କ କାନକୁ କଥା ଯାଉନାହିଁ। ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି ଅମରେନ୍ଦ୍ର ବାବୁ, ସୁରତ ବାବୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି। 2ଟି କଥା ଆମେ ଆଲୋଚନା କରୁଛୁ ସୁରତ ବାବୁ, ଗୋଟିଏ କଥା ହେଉଛି ଯେ ପାଠ୍ୟକ୍ରମରେ କାହିଁକି ସାମିଲ ହେଲା ନାହିଁ, ଯେଉଁ ପ୍ରସଙ୍ଗ ଆଜି ଆମେ ରଖିଛୁ 15 + 5 + 21 = ମିଛ, ଆକୁ ଆପଣ କେମିତି ଦେଖୁଛନ୍ତି? ଇଏ 41 ବର୍ଷ ଶାସନରେ ଇଏ ପାଠ୍ୟକ୍ରମରେ ପାଇକ ବିଦ୍ରୋହ କଥା ସାମିଲ କରିପାରିଲେ ନାହିଁ, ଏବେ NCERTରେ ସାମିଲ ହୋଇଛି, ଯେଉଁ ସାମିଲ ହୋଇଛି କଥା ମୁଁ ଆପଣଙ୍କୁ ପଢ଼ିକି ଶୁଣେଇଲି, କାହିଁକି ଓଡ଼ିଶା ସରକାର କାହିଁକି ସାମିଲ କରିପାରୁନାହାନ୍ତି? କେଉଁଠି ଅସୁବିଧା ରହୁଛି ପାଠ୍ୟକ୍ରମରେ ସାମିଲ କରିବା ପାଇଁ? କଥା ହେଉଛି ଶାନ୍ତି ବାବୁ, ଆଜି ହେଉଛି December 8, ଆଜିର ତାରିଖରେ 2019 ତତ୍କାଳୀନ ବା ବର୍ତ୍ତମାନର ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦଜୀ ମହାମହିମ ଶିଳାନ୍ୟାସ କରିଥିଲେ, ସେଠି ପାଇକ ସ୍ମାରକୀ ପାଇଁ ସମସ୍ତେ ମାନେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କ ଉପସ୍ଥିତିରେ 2 ବର୍ଷ ବିତିଗଲା ପରେ ବି ଆଜି ସେ କଥାକୁ ମନେ ପକାଇବା ପାଇଁ ପାଇକ ସଂଗଠନ ସେ ସ୍ମୃତିକୁ ପାଳନ କରୁଛି ଯେ 2ୟ ବର୍ଷ ହେଲା, ରାଜ୍ୟ ସରକାର କ'ଣ ମନେ ପଡ଼ୁନି? ଆପଣ ଯେଉଁ କହୁଛନ୍ତି କାହିଁକି ଦେଇପାରିଲେନି, ସେ କେବଳ ଟଙ୍କା ଯୋଗୁଁ ନୁହେଁ, ଆଜି ଟଙ୍କା କଥାରେ ପହଞ୍ଚିଛି, ୟା ପୂର୍ବରୁ ଆଉ କେତେଟା କଥା ହେଇଛି ଅଟକିଛି। ଯେଉଁ କଥା ଓଡ଼ିଆରେ ଅଛି, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମତ ଭୁଇ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଛାମୁଙ୍କର ବର୍ଷକ ପରେ ମନେ ପଡ଼ିଲା, 50 ଏକର ମାଗିଥିଲୁ 10 ଏକର ବୋଲି କହିଲେ, ଯେଉଁ 6 ଏକର କେତେ ଦେଲେ ବୋଲି କାଗଜ ଦେଖେଇଲେ, ତାଙ୍କରି ଅଫିସର କହିଲେ ଏଇଟା ହେଉଛି ଜଙ୍ଗଲ ଜମି, ତାକୁ ବିବାଦ କରୁ କରୁ ସିଏ ଗୋଟେ ବର୍ଷ ପଳେଇଲା, ସେ ବିବାଦ ତୁଟେଇକି ଦବା ନେବା କଥା ଆସିଲା, ଏବେ କ୍ଲୋଜ୍ ଆସୁଛି ଟଙ୍କା କିଏ ଦେବ? ଏଇ ଯେଉଁ କଥା ଏଇଭଳି କେତେ ବର୍ଷ ଗଲେ ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର? ଯିଏ ଜୟଗୁରୁଙ୍କ ମୁଖା ପିନ୍ଧିକିରି ବିଧାନସଭାରେ ନାଚ କରୁଛନ୍ତି, ଯିଏ ସଂକଳ୍ପ ପାରିତ କରୁଛନ୍ତି ରାଜନୀତି କରିବା ପାଇଁ, ତାଙ୍କର କ'ଣ ମନେ ନାହିଁ 2 ବର୍ଷ ତଳେ ରାଷ୍ଟ୍ରପତି ଶିଳାନ୍ୟାସ କରିଥିଲେ ପାଇକ ସ୍ମାରକୀ ପାଇଁ? ଯଦି ଷ୍ଟାଚ୍ୟୁ ଅଫ୍ ୟୁନିଟି କରି ଆଜି ଗୁଜୁରାଟ ସରକାର ସର୍ଦ୍ଦାର ପଟେଲଙ୍କୁ ନୂଆ ପିଢ଼ିଙ୍କ ଭିତରେ ସାରା ଭାରତ ବର୍ଷରେ ଗ୍ରହଣୀୟ କରାଇପାରିଲେ, ଆମେ ବକ୍ସିଂକୁ ଜୟୀ ରାଜଗୁରୁଙ୍କୁ କିଭଳି ଭାବରେ ମାନ୍ୟତା ଦେଇଛୁ ଆମ ରାଜ୍ୟରେ ଯେ ଜାତୀୟ ସ୍ତରରେ ତାହା ଅଧିକ ଚର୍ଚ୍ଚିତ ହେବ? ଇଏ କଥା କ'ଣ ସରକାର ଚିନ୍ତା କରିପାରିଲେନି? ଜାଗା କଥା ଗଲା, ପାଠ କଥା ଯେଉଁ ପଚାରୁଛନ୍ତି, ଆମେ ପିଲାଦିନେ ପଢ଼ୁଥିଲୁ ନିୟମର ମୁଣ୍ଡବଳୀ, ତାପଙ୍ଗ ଦଳ ବେହେରା, ବାଘା ଯତୀନ, ଏସବୁ ଇତିହାସ ପଢ଼ୁଥିଲୁ।
আচ্ছা আপনার পড়ুলে এবার পিলা পড়িপারছন্তি ওড়িয়া পাঠ্যক্রম সামিল অছি এবে আপনার পিলা মানে পাঠ্যক্রমে ওড়িয়া পাইক পুঙ্কর বীরত্বর গাথা পড়িপারছন্তি মু সেই কথা কউচি কেন্দ্র সরকার দুই বর্ষ পূর্বরু তাকে এনসিআরটি বহিরে স্থানিত কলা পরে মধ্যে তাপরে বি রাজ্য সরকারকৰ নিজ ভাগিলা নাই যোটা আমি দাবি কল হবনি আমার এ সংগ্রাম এক জাতীয় সংগ্রাম এটা স্বাধীনতা সংগ্রামের প্রেরণা দৃষ্টান্ত বলি যে কথা লেখা হয়েছে এনসিআরটি বহিরে তাপরে বি রাজ্য সরকারকৰ চেতা পশিলা নাই কাহিকি চেতা পশুনি আসবি আপনার পাখু আউথরে সুরত বাবু মো সহ দিলীপ বাবু অনেক গবেষক সে অনেক বই লিখিছেন মোর তা প্রশ্ন আমি যে টপিক আজ রাখিছু পনের যুক্ত পাঁচ যুক্ত একুশ সমান মিছ আকু আপনার কেমি দেখুন মানে আমি কুচু একচাশ বর্ষ শাসন সরলা কিন্তু আ ভিতরে পাঠ্যক্রমে সামিল হয়ে পালা নাই ওড়িয়া পুয়টিয়ে ওড়িয়া লোকটিয়ে জাঁপারা নাই তাপঙ্গ দল বেড়া কিয়ে পিণ্ডিকি বাহুবল কিয়ে এমানক বিরোধর কথা কোণ জাঁপারা নাই কাহিকি বাস্তবরে আম রাজ্য সরকার অন্তত চিন্তা করিবা দরকার পড়ুছি আমার ঐতিহ্য গারিমাময় ইতিহাস এবং যে কৃতি সন্তান মানে ভারতবর্ষর প্রথম স্বাধীনতা সংগ্রাম করে সে সম্পর্কের জাঁবা উচিত এস মুখ্যমন্ত্রী হতু বা শিক্ষামন্ত্রী হতু বা সিলাবস কমিটি হো এ কথা চিন্তা করা উচিত কিন্তু আমি সিলাবস কমিটি কোণী দোষ দেবার না কারণ প্রশাসনের নির্দেশ যা থাকে সেই নির্দেশ অনুযায়ী সে কাম করতে অতীতরে যে কথা কৌলে সুরত বাবু তাপঙ্গ দলবেড়া সম্পর্কের আমি পড়ুলু নিয়মর মুন্ড বলি গোদাবরী মিশ্র কবিতা লিখি কিন্তু অত্যন্ত দুঃখ আপর বিষয় আজ ইংরাজি মিডিয়ম হোক বা ওড়িয়া মিডিয়ম হোক কোণী পাঠ্যক্রমে আমরত্ব ব্যঞ্জক কাহণী বা আম বীর মানকর গাথা সম্পর্কের বর্ণনা না আম পিলা আপনার হসবে বক্সি বিজেপি কলেজের পড়ুয়া পিলা যদি পচরা যায় বক্সি জগবন্ধু কি সে বি তার উত্তর দিয়ে পু না আচ্ছা এই কথা আপনার কহিলা বেড়ে আমি ওড়িয়া হিসাবে আমাকে লজ্জা লাগু না নিশ্চিত ওড়িয়া মানকর বীরত্বর গাথা আমার পিলা মানে জাঁপার না বহিরে না সেইপা মু কুচি এঠু লজ্জা অপমানজনক কথা আর কিছু নাই আমার যে টিকট কুচি আপনার কুচি সিলাবস কমিটির কিছু ভূমিকা নাই সরকার কেবে চেষ্টা করছেন কেবে মতামত নিয়েছেন যে আকু আমি পাঠ্যক্রম সামিল করা যে কমিটি সিলাবস কমিটি গঠন করা আকু সামিল করা উদ্যম তো করে না তাহলে হব কেমতি আমি সেইপা কুচু পনেরো যুক্ত পাঁচ যুক্ত একুশ সমান মিছ মু সেইপা কুচি যেতবে অমলাতন্ত্র দ্বারা সরকার চলে এবং রাজনৈতিক নেতা মানকর দূরদৃষ্টি নথায় এবং এথিপ্রতি আন্তরিকতা নথায় সেতবে অমলাতন্ত্রর নিষ্পত্তি অনুযায়ী এমানে পরিচালিত হন যে অমলা অমলা শাসন কেবেঠু চালিছে রাজ্যের আগুরু কোন যে নেতা মানে থিলে যে মানে শাসন করুথিলে সেমানকর দূরদর্শিতা নথিলা মু যে দলর হই পারে যদি নিরাট নিষ্ঠুর সত্য কথা কোয়া যায় অমলাতন্ত্র দ্বারা প্রায় মন্ত্রী মানে পরিচালিত হতে এবং কাইকি না সে ভাবতে আইএস অফিসর মানে আপনার জাঁথিবে আজ সংস্কৃতি বিভাগের কালি এজুকেশন বিভাগের পরদিন এগ্রিকলচর বিভাগের পরদিন অন্য বিভাগের যেমনি অমলা শাসন কলে অমলা শাসন কলে ইয়ে কেউ যুক্তি অমলা শাসন যদি করবে ওড়িশাকে তাহলে পাঠ্যক্রমে ইয়ে বীরত্বর কথা সামিল রহিবার কারণ হচ্ছে অনেক নন ওড়িয়া যে মানে অমলাতন্ত্রকে কন্ট্রোল করুছন্তি সেমানক ভিতরে কেবে আসুনি ওড়িয়া অস্মিতার ভাবধারা সেইপা সামিল হোনি সেইপা সামিল এটি আপনার কুলে যে আকু আমি কেউ পড়ি পু না না ওড়িয়া মিডিয়াম না ইংলিশ মিডিয়াম কিন্তু ওড়িয়া ইংলিশ মিডিয়ামে তো 2019 সামিল হয়েছি আপনার আসবা পূর্ব পড়ুলি সে কথা যে এটি গোটে চ্যাপ্টর লেখা যাই যে 1857 মশিয়ার যে লা বিদ্রোহ সিপাহী বিদ্রোহ সমান ধরনের বিদ্রোহ 1817 মশিয়ার খোর্ধার হয়েছিল এ কথা তো লা আপনার পাখি আসবি অমরেন্দ্র বাবু
ଏଇଠି ଯାହା କହୁଛନ୍ତି ଦିଲ୍ଲୀପ ବାବୁ ଯେ ନା ଓଡ଼ିଆ ନା ଇଂଲିଶ କେଉଁଥିରେ ନାହିଁ, କିନ୍ତୁ କେନ୍ଦ୍ର ସରକାର ଉଦ୍ୟମ କରିଛନ୍ତି। ପ୍ରକାଶ ଜାଭଡେକର ଯେତେବେଳେ ଆସିଥିଲେ ଓଡ଼ିଶା ସେତେବେଳେ ଆପଣମାନେ ମଧ୍ୟ ଦାବି କରିଥିଲେ, ତାପରେ NCERT ବହିରେ ସାମିଲ ହୋଇଛି। ସେ ଉଦ୍ୟମ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଉଦ୍ୟମ କରିଥିଲେ ଅରୁଣ ଜେଟଲୀ, ଉଦ୍ୟମ କରିଥିଲେ ମୋଦି, ତାପରେ ସାମିଲ ହେଲା। ଏଠି ତ ଓଡ଼ିଆ ପାଠ୍ୟକ୍ରମରେ ଏବେ ସୁଦ୍ଧା ସାମିଲ ହୋଇପାରିଲା ନାହିଁ। ଦିଲ୍ଲୀପ ବାବୁ କହୁଛନ୍ତି ଅମଲା ଶାସନ ଚାଲିଛି, ସେମାନେ ଓଡ଼ିଆ ବୁଝୁନାହାନ୍ତି, ସେଇଥିପାଇଁ ସାମିଲ ହେଉନାହିଁ। ହଁ, ଏକ ପ୍ରକାର ସତ କଥା ସେ କହିଛନ୍ତି, ଏଥିରେ କୌଣସି ଦ୍ୱନ୍ଦ୍ୱ ନା ଦ୍ୱିମତ ନାହିଁ। ତେଣୁ ଯଦି ଆମ ଓଡ଼ିଆ ଲୋକ ଆମ କଥା ବୁଝନ୍ତେ, ବୋଧ ହୁଏ ଭଲ ଅଧିକା ବୁଝନ୍ତେ, ଆଉ ବାହାର ଲୋକ ଆସିଲେ ଆମ କଥାଟା ସେ ସଠିକ୍ ଭାବେ ବୁଝିପାରିବେ କି? ତେଣୁ ସେଇଭଳିଆ ଏକ ପରିସ୍ଥିତି ହୋଇଛି। ତା'ପରେ ସରକାର ଯେଉଁମାନେ ବସିଛନ୍ତି ସରକାରରେ, ସେମାନେ ଯଦି ଇତିହାସ ହେଉଛି ଆମର ସମ୍ପତ୍ତି, ଆମ ସେ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ଆମ ସରକାରଙ୍କର ଦାୟିତ୍ୱ। ଯଦି ଆମ ଇତିହାସ ଆମ ପିଲାମାନଙ୍କୁ ଆମେ ନ ଦେଖାଇବା, ସେ ସମ୍ପତ୍ତିର ରକ୍ଷଣାବେକ୍ଷଣ ସହଜ ନୁହଁ। ଆପଣ ଗୋଟେ ମୁଁ ଦେଖାଉଛୁ ପିଣ୍ଡିକି ବାବୁଳେନ୍ଦ୍ରଙ୍କର ଇଏ ଗୋଟେ ବହି, ଆଜ୍ଞା, ପିଣ୍ଡିକି ବାବୁଳେନ୍ଦ୍ର ବିଷୟରେ ଆଉ କୌଣସି ବହି ଆପଣ ପାଇବେନି। ଇଏ ବହି ମୁଁ ହଜାରେ କପି ଆମ ସଂସ୍ଥା ତରଫରୁ କରିକି ମୁଁ ସବୁଆଡ଼େ ବାଣ୍ଟୁଛି। ଇଏ ଏ ଜିନିଷ ପିଲାମାନଙ୍କୁ ପଢ଼ାଇବା ଦରକାର, ବୁଝିବା ଦରକାର, ଆମ ସଂସ୍କୃତି ସେମାନେ ଜାଣିବେ। ପିଣ୍ଡିକି ବାବୁଳେନ୍ଦ୍ର ଏକ ଏଭଳି ଚରିତ୍ର ଯାହା ପାଞ୍ଚ ରାଉଣ୍ଡ ତୋପସାଲାମୀ ଇଂରେଜମାନଙ୍କ ଠାରୁ ଖାଇ, ଏବଂ ଇଂରେଜମାନେ ତାକୁ ମହାବୀର ଘୋଷଣା କରିଥିଲେ ପାଞ୍ଚ ରାଉଣ୍ଡ ତୋପସାଲାମୀ ଦେଇ ଗୁଳି ମାରିଲା ପରେ। ଆଚ୍ଛା, ତେଣୁ ଆଙ୍କ ବିଷୟରେ କିଛି ନାହିଁ, ଆଙ୍କୁ ଧରାଇ ଦେବାକୁ 740 ଏକର ଜମି ଧ୍ରୁବଜୟ ହରିଚନ୍ଦନ ପରିବାର ସମ ହସ୍ପିଟାଲ ପାଖ ସେ ନେଇଛନ୍ତି, ତା ସହିତ 1000 ଟଙ୍କା ନେଇଛନ୍ତି ସେ ସମୟରେ। ସେ ସମୟରେ 1000 ଟଙ୍କା ବର୍ତ୍ତମାନ 2 କୋଟି ଟଙ୍କା ହେବ। ସିଏ ବର୍ତ୍ତମାନ ବାବୁଘର, ଆଙ୍କର ସମ୍ପତ୍ତି ସମସ୍ତ ସମ୍ପତ୍ତି ଉଜୁଡ଼ି ଗଲା। ଆଙ୍କୁ ଏପର୍ଯ୍ୟନ୍ତ ମାନେ ଗୁଣ୍ଠେ ଜମି ମଧ୍ୟ ସରକାର ଦେଇପାରିଲେନି, ଆଙ୍କେ ଯେଉଁ ଜାଗାରେ ବି ରହୁଛନ୍ତି ସେ ସରକାରୀ ଜାଗା। ଏଭଳି ପରିସ୍ଥିତି ସୃଷ୍ଟି ହେଲା, କୌଣସି ଲୋକର ପରିସ୍ଥିତି ମାନେ ସୁଧୁରିଲାନି। ଇଏ ମୁଁ ଗୋଟିଏ ଉଦାହରଣ ଦେଲି ପିଣ୍ଡିକି, ପିଣ୍ଡିକି ବାହୁବଳେନ୍ଦ୍ର କଥା କହୁଛନ୍ତି, ଆପଣଙ୍କ ପାଖରେ ବହି ଅଛି, ମୁଁ ମଧ୍ୟ ଆଜି ଭେଟିଥିଲି ତାଙ୍କ ଦାୟାଦୀଙ୍କୁ ପ୍ରଫୁଲ୍ଲ ବାହୁବଳେନ୍ଦ୍ର, ସେ ମଧ୍ୟ କ୍ଷୋଭରେ କହୁଥିଲେ ଯେ ତାଙ୍କର ସରକାରୀ ଉଦ୍ୟମ କିଛି ହେଲା ନାହିଁ। ସେ ନିଜ ଉଦ୍ୟମରେ ସେଠି ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି, ଯାହା କରିଛନ୍ତି ନିଜେ କରିଛନ୍ତି, ସରକାର କିଛି କରିନାହାନ୍ତି। ଆପଣ ମଧ୍ୟ ସେ କଥା କହୁଛନ୍ତି ଯେ ତାଙ୍କୁ ଧରାଇ ଦେବା ପାଇଁ ଯିଏ ଧରାଇ ଦେଲେ ତାଙ୍କ ସାଙ୍ଗ ତାଙ୍କୁ 1000 ଟଙ୍କା ଦେଲେ, ସେତେବେଳେ 1000 ଟଙ୍କା ଏବେ 2 କୋଟି ହେବ ବୋଲି ଆପଣ କହୁଛନ୍ତି। ସବୁ ଜମି ଯାହା ଥିଲା ତାକୁ ବ୍ରିଟିଶ ସରକାର ଦେଇଦେଲେ। ଏବେ କଥା ଉଠୁଛି ଯେ ଏଇ ପିଣ୍ଡିକି ବାହୁବଳେନ୍ଦ୍ର ସିନା ଗୋଟିଏ ଉଦାହରଣ, ଅନେକ ଅଛନ୍ତି ପାଇକ, ତାଙ୍କୁ ସରକାର କି ସମ୍ମାନ ଦେଇଛନ୍ତି, ସେ ସମ୍ମାନ କ'ଣ ଅଛି? ଏଇ ଯେଉଁ 41 ବର୍ଷ କଥା ମୁଁ ଆପଣଙ୍କୁ କହୁଛି, ସମସ୍ତଙ୍କର ଏଇ ସମାନ ଅବସ୍ଥା, ସମସ୍ତଙ୍କର ସମାନ ଅବସ୍ଥା, କେହି କୌଣସି ପାଇକ ଲୋକ ସୁବିଧାରେ ନାହାନ୍ତି। କେବଳ ବୋଧ ହୁଏ ପାଇକ ସଂଗ୍ରାମ, ଯାହାକୁ ଆମେ ଭାରତର ପ୍ରଥମ ସଂଗ୍ରାମ ବୋଲି କହି ଓଡ଼ିଆମାନେ ଗର୍ବ କରୁଛେ, ଆଜ୍ଞା, ବକ୍ସି ଜଗବନ୍ଧୁ ଆଉ ଜୟୀରାଜଗୁରୁ ୟାଙ୍କ ଷ୍ଟାଚ୍ୟୁ ଛାଡ଼ିଦେଲେ ରାଜ୍ୟ ସରକାର କୌଣସି ଗୋଟିଏ ଜାଗାରେ ଅନ୍ୟ ରଥୀ ମହାରଥୀମାନଙ୍କର ଷ୍ଟାଚ୍ୟୁ ବସେଇ ନାହାନ୍ତି। ଆଚ୍ଛା, ଆପଣ ଖୋର୍ଦ୍ଧାକୁ ଗଲାବେଳେ ଯେଉଁ ପଞ୍ଚ ପାଇକ ପ୍ରତିମୂର୍ତ୍ତି ଦେଖୁଛନ୍ତି, ତାକୁ ମୁଁ ସ୍ଥାପନ କରିଛି। ଆଚ୍ଛା, ଆଉ କେଉଁଠି କିଛି ପ୍ରତିମୂର୍ତ୍ତି ନାହିଁ? ଗୋଟିଏ ପ୍ରତିମୂର୍ତ୍ତି ନାହିଁ, ଇଭିନ୍ ତାପଙ୍ଗ ଠାରେ ତାପଙ୍ଗ ଦଳବେହେରା ମାଧବଚନ୍ଦ୍ର ରାଉତରାୟଙ୍କ ଯେଉଁ ପ୍ରତିମୂର୍ତ୍ତି ତାକୁ ବି ମୁଁ ସ୍ଥାପନ କରିଛି। ଆଚ୍ଛା, ଏତେ କଥା ଆପଣ କହୁଛନ୍ତି, କିନ୍ତୁ ଯେଉଁ ସରକାର ଏବେ ଚାଲିଛି ବିଜେଡ଼ି ସରକାର, ତାଙ୍କର ବିଧାୟକମାନେ ମୁଖା ପିନ୍ଧିକି ସେମାନେ ଗୃହ ଭିତରେ ହଙ୍ଗାମା କରୁଛନ୍ତି ଯେ କେନ୍ଦ୍ର କାହିଁକି ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିଲା ନାହିଁ ପାଇକ ବିଦ୍ରୋହକୁ। ଇଏ ଗୋଟେ ଶୁଣନ୍ତୁ ଆଜ୍ଞା, ମୁଁ ବି ବିଧାନସଭାର ସଦସ୍ୟ ଥିଲି, ବିଧାନସଭା ଭିତରେ ଇଏ ଗୋଟେ ଡ୍ରାମା। ଆଚ୍ଛା, ଆନ୍ତରିକତା ବିହୀନ କାପଟ୍ୟତାପୂର୍ଣ୍ଣ ବକ୍ତବ୍ୟ ପ୍ରଦାନ କରିବା ଏବଂ ନିଜ ଦଳର ନେତାଙ୍କୁ ଟିକିଏ ଯେଉଁ କହନ୍ତି କଞ୍ଚା ଓଡ଼ିଆରେ କହିଲେ ଅଏଲିଂ କରିବା ପାଇଁ, ଏ ଗୋଟେ ନିଜର ଦେଖାଣ କଥା। ମୁଁ ସେଇଥିପାଇଁ ବିଧାନସଭାରେ ମୋ ନିଜ ସରକାର ବିରୁଦ୍ଧରେ ବୋଲିଥିଲି, ବିହନ ଗଜା ହେଉନଥିଲା, ମୁଁ ସେତେବେଳେ ନିଜେ କବିତା ବୋଲିଥିଲି, ସାରା ଦିନ ଏଠି ବର୍ଷା ମାତିଛି ବିହନ କ୍ଷେତରେ ନ ହୁଏ ଗଜା, ଦୁଃଖରେ କେନ୍ଦ୍ରା ବାଏ ଚଷା ଭାଇ, ବିଧାନସଭାରେ ଚାଲିଛି ଏଠି କାପଟ୍ୟତାପୂର୍ଣ୍ଣ ଭାଷଣ ବାଜା, ବାବା ଏ ତ ବଢ଼ିଆ ମଜା। ସେତେବେଳେ ବିଧାୟକମାନେ କାପଟ୍ୟ କରୁଥିଲେ, ଏବେ ବି ସେଇ କାପଟ୍ୟତାପୂର୍ଣ୍ଣ ଚାଲିଛି, ଏକ ଡ୍ରାମା। ଆଚ୍ଛା, କରୁଛନ୍ତି ବିଧାୟକମାନେ। ସୁରତ ବାବୁ, ମୁଁ ଆପଣଙ୍କ ପାଖରୁ ଆଉ ଗୋଟେ ବିଷୟ ଜାଣିବା ପାଇଁ ଚାହୁଁଛି। ସରକାର ଗୋଟେ ଯୋଜନା କରିଛନ୍ତି ବସୁଧା, ଆପଣ ଜାଣିଥିବେ, ସିଏ ବକ୍ସି ଜଗବନ୍ଧୁଙ୍କ ନାଁରେ,
କିନ୍ତୁ ଆପଣ ଜାଣିଛନ୍ତି ସେ ଯେଉଁ ବସୁଧାର ପୁରା ଫୁଲ୍ ଫର୍ମ କ'ଣ, ବକ୍ସି ଜଗବନ୍ଧୁଙ୍କ ନାଁରେ ଯେଉଁ କରିଛନ୍ତି ଯୋଜନା ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସିନା ରହୁଛି, କେଉଁଠି ବକ୍ସି ଜଗବନ୍ଧୁଙ୍କ ଫଟୋ ଆପଣ ଦେଖିଛନ୍ତି ସେ ଯୋଜନାରେ? ଶୁଣନ୍ତୁ, ଯୋଜନା ଯୋଜନାର ନାମକରଣ, ଅନ୍ୟ ଯୋଜନାକୁ ଅପହରଣ, ଏସବୁ ସମ୍ପର୍କରେ ରାଜ୍ୟ ସରକାରଙ୍କଠୁ ଶିଖିବା କଥା, କାହା ଫଟୋ କେତେବେଳେ କେଉଁଠି ଲାଗିବ। ମୋତେ ଲାଗେ ଓଡ଼ିଶାର ବର୍ତ୍ତମାନର ପିଢ଼ି ଯଦି ଇତିହାସ ଦେଖିବେ, ବିଜୁ ପଟ୍ଟନାୟକ ଜନ୍ମ ହେଲା ପରେ ଓଡ଼ିଶାର ଇତିହାସ ସତ ଯେମିତି ଆରମ୍ଭ ହେଲା, ମାନେ ସବୁ ଯୋଜନା ତାଙ୍କ ନାଁରେ। ଆମେ ଯେଉଁ ଜାତୀୟ ସ୍ତରରେ କାହିଁକି ଆମକୁ ମାନ୍ୟତା ମିଳୁନି ବୋଲି କହୁଛେ, ସେ ବକ୍ସି ଜୟୀରାଜଗୁରୁଙ୍କ ନାଁରେ କ'ଣ ଜାତୀୟ ସ୍ତରରେ ଚର୍ଚ୍ଚିତ ହେବା ପାଇଁ ରାଜ୍ୟ ସରକାର ଉଦ୍ୟମ କଲେ କି କରିଥିଲେ କି? କୋଉ ଗୋଟିଏ ବଡ଼ ପ୍ରକଳ୍ପକୁ, ବଡ଼ ଚର୍ଚ୍ଚିତ ପ୍ରୋଜେକ୍ଟକୁ ଏମାନଙ୍କ ନାଁରେ ନାମିତ କଲେ କି? ଦିନେ ରାଜ୍ୟର ମୁଖ୍ୟମନ୍ତ୍ରୀ ବକ୍ସିଙ୍କ ଜନ୍ମସ୍ଥାନ କି ଜୟୀରାଜଗୁରୁଙ୍କ ଜନ୍ମସ୍ଥାନକୁ ଗସ୍ତ କଲେ କି? ବସୁଧା କରିଛନ୍ତି ପୁରା, ଆପଣ କହୁଛନ୍ତି କ'ଣ ବଡ ପ୍ରକଳ୍ପ କରିଛନ୍ତି, ମୁଁ ଆପଣଙ୍କୁ ପଚାରୁଛି ସେ ବସୁଧାର ପୁରା ଫୁଲ୍ ଫର୍ମ କ'ଣ? ବୋଧହୁଏ ଅମରେନ୍ଦ୍ର ବାବୁ ଜାଣିଥିବେ, ଅମରେନ୍ଦ୍ର ବାବୁ ଆପଣ ଜାଣିଛନ୍ତି ବସୁଧାର ଫୁଲ୍ ଫର୍ମ କ'ଣ? ନାହିଁ ଆଜ୍ଞା, ସେ କିଛି ଆଲୋଚନାରେ ନାହିଁ ଆମ ଇଏରେ। ଆପଣ ବି ଜାଣିନାହାନ୍ତି, ସୁରତ ବାବୁ ଜାଣିନାହାନ୍ତି, ଦିଲ୍ଲୀ ବାବୁ ବାସ୍ତବରେ କଥା କହିବି। ମୁଁ ବିଧାୟକ ଥିଲି, ବିଭିନ୍ନ ଯୋଜନା ସମ୍ପର୍କରେ ମୋର ଧାରଣା ଅଛି, ମୁଁ ବସୁଧା ଯୋଜନା କ'ଣ ଜାଣିନି, କାରଣ ମୁଁ ଦେଖୁଛି ଗାଁ ଗାଁରେ ପିଇବା ପାଣି ଦେଉଛନ୍ତି, ମୁଖ୍ୟ ଗାଁ ଗାଁରେ ପିଇବା ପାଣିକି ବସୁଧା ଯୋଜନା କୁହାଯାଉଛି ଏଇଟା ଜାଣିଛି, କିନ୍ତୁ ବକ୍ସି ଜଗବନ୍ଧୁଙ୍କ ନାଁରେ ଯେଉଁ କଥା ଆପଣ କହୁଛନ୍ତି, ସେଠି ପରା ମୁଖ୍ୟମନ୍ତ୍ରୀଙ୍କ ମୁହଁଟା, ସେଠି ପରା ମୁଖ୍ୟମନ୍ତ୍ରୀଙ୍କ ଛବିଟା, ସେଇଟାକୁ କାହିଁକି ଦେଖୁନାହାନ୍ତି? ପ୍ରକୃତରେ ଯେଉଁ କଥା ଆମେ କହୁଛେ ଯେ 15+5+21 ସମାନ ମିଛ, ତାର ଗୋଟେ ଉଦାହରଣ, ବରିଷ୍ଠ ଉଦାହରଣ। ସରକାର ବସୁଧା କରିଛନ୍ତି ବକ୍ସି ଜଗବନ୍ଧୁଙ୍କ ନାଁରେ, କିନ୍ତୁ ତାର ବକ୍ସି ଜଗବନ୍ଧୁଙ୍କ ନାଁରେ ଯେଉଁ କରାଯାଇଛି ଯୋଜନା ସେଥିରେ ବକ୍ସିଙ୍କ ଫଟୋ ନାହିଁ, ଏଠି ରାଜ୍ୟର ଲୋକମାନେ ମଧ୍ୟ ଜାଣିନାହାନ୍ତି। ଏଠି ମୋ ସହିତ ଯେଉଁମାନେ ବରିଷ୍ଠ ଲୋକମାନେ ଅଛନ୍ତି, ପୂର୍ବତନ ବିଧାୟକ, ଗବେଷକ, ଏବଂ ମୋ ସହିତ ସମରକଳା ଯିଏ ପାଇକ ସଂଗଠନ ସହିତ ଓତପ୍ରୋତ ଭାବେ ଜଡ଼ିତ ସିଏ ଜାଣିନାହାନ୍ତି, ଏଠି ଓବିସି ମୋର୍ଚ୍ଚାର ସଭାପତି ସିଏ ଜାଣିନାହାନ୍ତି। ତ ଏଠି ଗୋଟେ କଥା କୁହାଯାଇପାରେ, ଯେଉଁ କଥା ଆମେ ଆଲୋଚନା କରୁଛେ, ପ୍ରକୃତରେ 15+5+21 ସମାନ ମିଛ। ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ। ସୁରତ ବାବୁ, ମୁଁ ଆପଣଙ୍କୁ ଅଧାରୁ ଅଟକେଇଥିଲି, ଆପଣ କହୁଥିଲେ ଗୋଟେ କଥା ଯେ ସରକାର କହିଥିଲେ, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ମୁଁ ସେ ସ୍ପିଚ୍ ଆପଣ ଶୁଣେଇଲି, ମାଗଣାରେ ଜମି ଦେବେ, ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ସବୁ ସହଯୋଗ ଦେବେ। କିନ୍ତୁ ଆଜି ଯେତେବେଳେ ଆମେ ସେ ଜାଗାକୁ ଯାଇଥିଲୁ, ଏଠି କ୍ଷୋଭର ସହ ପାଇକଙ୍କ ଦାୟାଦମାନେ କହୁଛନ୍ତି ଯେ ଗାଁକୁ ତ ଗାଁରେ ତ ସ୍ମୃତି ପାଇଁକି କେଉଁଠି ପ୍ରତିମୂର୍ତ୍ତିଟିଏ କଲେ ନାହିଁ, ଏଠି ଯେଉଁ ଜମି ଦେଇଥିଲେ ଜମି ଦେବେ କି ନାହିଁ ଚଞ୍ଚକତା କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ସେ ଜମିରୁ ଅଧା କି ନେଇଗଲାଣି, ଏମିତି ଅଭିଯୋଗ ମଧ୍ୟ ହେଉଛି। ସୁରତ ବାବୁ ଆପଣ ଶୁଣିପାରୁଛନ୍ତି? ସୁରତ ବାବୁ ମୁଁ ଆସୁଛି ଆପଣଙ୍କୁ। ଅମରେନ୍ଦ୍ର ବାବୁ, ଏଇଠି ଯେଉଁ କଥା ମୁଁ ସୁରତ ବାବୁ ପଚାରୁଥିଲି, 10 ଏକର ଜମି, 9 ଏକର ସମଥିଙ୍ଗ ଅଛି, ତାକୁ ଦେବା ପାଇଁକି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ଆମେ ମାଗଣା ଜମି ଦେବୁ, କିନ୍ତୁ ଏଠି ପ୍ରଶାସନ ପଇସା ମାଗୁଛି, ଆକୁ ଆପଣ କେମିତି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ମୁଖିଆ, ରାଜ୍ୟର ମୁଖିଆ, ସିଏ ଗୋଟେ କଥା କହୁଛନ୍ତି, ଏଠି କିନ୍ତୁ ତାଙ୍କର ପ୍ରଶାସନ ମାଗୁଛି ପଇସା। ମୁଁ ତ ଏଇ ଟିକେ ପୂର୍ବରୁ କହିଥିଲି, ବୋଧ ହୁଏ ମୁଖ୍ୟମନ୍ତ୍ରୀ କି ଏ ବିଷୟ ଗୋଚର ହଉନି, ମୁଖ୍ୟମନ୍ତ୍ରୀ ଯେତେବେଳେ 2-2 ଥର କହିଛନ୍ତି ସେ କଦାଚିତ ନାହିଁ କରନ୍ତି ନାହିଁ, କିନ୍ତୁ ଏବେ ବି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଏଇ ଟିଭି ମାଧ୍ୟମରେ ଆମେ ଜନସାଧାରଣଙ୍କୁ ବି ଅବଗତ କରାଉଛୁ, ମୁଖ୍ୟମନ୍ତ୍ରୀ ଜାଗା ଦିଅନ୍ତୁ, ପାଇକ ସ୍ମାରକୀ ଯେ ସେଇ 10 ଏକର ଭିତରୁ କିଛି ଜମି ଅନ୍ୟ କିଏ ନେଇଗଲାଣି, ଅନ୍ୟ କାହାକୁ ହସ୍ତାନ୍ତର କରାଗଲାଣି ଶାଗ ମାଛ ଦରରେ? ହଁ, ସେ କଥା ଯଦି ପଚାରୁଛନ୍ତି ମୁଁ ସ୍ପଷ୍ଟ ଆପଣଙ୍କୁ କରିଦେଉଛି, ଯେଉଁ ଦିନ ପ୍ରଥମେ ଆମେ ଦେଖିଲୁ ଧର୍ମେନ୍ଦ୍ର ବାବୁ ସେଠିକି ଜାଗା ଦର୍ଶନ କରିବାକୁ ଯାଇଥିଲେ, ସେଦିନ ସେ ସମୟର କଲଚର ମନ୍ତ୍ରୀ, କଲଚର ସେକ୍ରେଟାରୀ, କଲଚରର ଡାଇରେକ୍ଟର, କଲେକ୍ଟର, ଏସ୍ପି, ତହସିଲଦାର ସେଠି ଉପସ୍ଥିତ ଥିଲେ, ତାଙ୍କୁ ଜାଗା ଦର୍ଶାଇଲେ, ମ୍ୟାପ୍ରେ ଜାଗା ଦେଖାଇଲେ, ଏବଂ ସେଇଠି ମଧ୍ୟ ସେ କହିଥିଲେ ଏ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ଅଂଶ ମଧ୍ୟ ସେଥିରୁ ପଳାଇବ, ଏ କରୁରୁ କିଛି ଯିବ, ତେଣୁ କିଛି ଅଂଶ ତା ଭିତରେ ଅଛି, ସେଗୁଡ଼ା ସବୁ ମାପଚୁପ ହେଲା ପରେ ବାହାରିବ। ଆଚ୍ଛା, 2 ବର୍ଷ ନିରବ ରହିଲା ପରେ ତାପରେ ଦେଖିଲା ବେଳକୁ ବାଉଣ୍ଡ୍ରି ସେ କ'ଣ କରିକି ଆହୁରି ଏପଟକୁ ଆଉ 10 ଫୁଟ ଘୁଞ୍ଚେଇ ପକାଇଲେ, ସରକାରୀ ଜାଗା ଆଡ଼କୁ ଘୁଞ୍ଚେଇ ପକାଇ ପୁଣି ତା ଭିତରେ ମାନେ 3-4 ମାପ କରି ଆମେ ତା ଦେହରେ ଅନୁମୟ କରିଛୁ,
ପୁଣି ସରକାର କହିଲେ ଯେ ଡିମାର୍କେସନ ହେଇନାହିଁ, ଅମରେନ୍ଦ୍ର ବାବୁ ଡିମାର୍କେସନ ହେଇନାହିଁ, ମ୍ୟାପ୍ ଦେଖାଇ ଦେଇଛନ୍ତି କିନ୍ତୁ କୋଉଟା ନିର୍ଦ୍ଦିଷ୍ଟ ଜାଗା ତାର ଡିମାର୍କେସନ ହେଇନାହିଁ, ଏପର୍ଯ୍ୟନ୍ତ ହେଇନାହିଁ ଦିଲ୍ଲୀ ବାବୁ, ଡିମାର୍କେସନ ନ ହେଇ ତାକୁ ଅନ୍ୟମାନେ ନେଇଗଲେଣି। ଦେଖନ୍ତୁ ସେ ଯେଉଁ ଜାଗା ସମ୍ପର୍କରେ ସ୍ଥୂଳ ଚିତ୍ର ହେଉଛି, ଦଶ ଏକର ଜାଗା ଦେବା ପାଇଁ ଆମର ସେ ଯେଉଁ ସ୍ମୃତିସ୍ତମ୍ଭ ପାଇଁ ଆବଶ୍ୟକ ବୋଲି ରାଜ୍ୟ ସରକାରଙ୍କ ପାଖରେ ଯେଉଁ ନିବେଦନ କରାଯାଇଥିଲା ଦୁଇ ବର୍ଷ ବିତିଗଲା। ଆଜି ଆପଣ ଦେଖୁଥିଲେ 8 ତାରିଖ ଆଜି ରାଷ୍ଟ୍ରପତି ଆସିବାର 2 ବର୍ଷ ହେଇଗଲା, ଜାଗା ତ ଯା ଆସିନି। କିନ୍ତୁ ପ୍ରଥମେ କହିଲେ ଏଇ 10 ଏକର ଜାଗା ଭିତରୁ ଯେତେବେଳେ ଚିନ୍ତା କରାଗଲା, ଟାଇଟ୍ ବୋଲି ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଆଚ୍ଛା ସିଏ କିଛି ନେଇଗଲାଣି, DRDO ଗୋଟେ ଅଫିସ ଗଭର୍ଣ୍ଣମେଣ୍ଟର ଥିଲା, ତା ସହିତ ଆଉ ଗୋଟେ ବ୍ରିଟାନିଆ ବିସ୍କୁଟ କମ୍ପାନୀ ସିଏ ବି କିଛି ଅଂଶ ନେଇଯାଇଛି। ଆଉ ଶୁଣନ୍ତୁ, ଆଉ ଗୋଟେ ମିନିଟ୍ ଖାଲି କହୁଛି, ଆଉ କିଛି ଜାଗାକୁ ଦେଖେଇଲେ ଏଇଟା ଯାଉଛି ଫରେଷ୍ଟ ଜାଗା ଅନ୍ତର୍ଭୁକ୍ତ, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ସେଇଟା ଫରେଷ୍ଟ ଲ୍ୟାଣ୍ଡ ନୁହେଁ, ସେଇଟା ରେଭିନ୍ୟୁ ଲ୍ୟାଣ୍ଡରେ ଫରେଷ୍ଟ ଚାରା ଲଗେଇବା ପାଇଁ ପରମିସନ ନେଇ ଲଗେଇଛି। କିନ୍ତୁ ବର୍ତ୍ତମାନ କହୁଛନ୍ତି ପ୍ରଶାସନ ଯେ ସେ ଫରେଷ୍ଟ ଯେଉଁ ଗଛ ଲାଗିଛି ତା କଷ୍ଟ ଦେବେ, ତା ସହିତ ଆଉ 30 କୋଟି ପ୍ରିମିୟମ ଦେବେ। ଇଏ ବା ଦୁର୍ଭାଗ୍ୟଜନକ। ସୁରତ ଲାଷ୍ଟ କମେଣ୍ଟ ଆପଣଙ୍କର 20 ସେକେଣ୍ଡ ଭିତରେ ସାରନ୍ତୁ, ଯେ ଏବେ କ'ଣ ଦାୟିତ୍ୱ ରହୁଛି ସରକାରଙ୍କର, କ'ଣ କରିବା ଦରକାର ପାଠ୍ୟକ୍ରମରେ ସାମିଲ ଆଉ ଜମି ହସ୍ତାନ୍ତର? ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ, ରାଜନୈତିକ ପରଶ୍ରିକାତରତା, ଏଥିରେ କାଳେ ମୋଦୀ ସରକାର ଧର୍ମେନ୍ଦ୍ର ପ୍ରଧାନ ନାଁ ନେଇଯିବେ। ଇଏ ଆଦୌ ଜାତି ଇତିହାସ ସମ୍ପର୍କରେ ଚିନ୍ତିତ ନୁହନ୍ତି, ଇଏ ଜାତିକୁ ଉପରକୁ ଉଠାଇବା ସମ୍ପର୍କରେ ତାଙ୍କର ଆଦୌ ଚିନ୍ତା ନାହିଁ, ଇଏ ବରଂ ପରଶ୍ରିକାତର ହେଇ ଯୋଜନାବଦ୍ଧ ଭାବରେ ମୁଁ କହିବି ଷଡ଼ଯନ୍ତ୍ର କରି ଗୋଟିଏ ଜାତିକୁ, ଗୋଟିଏ ସମର କଳାକୁ, ଗୋଟିଏ ସଂସ୍କୃତିକୁ, ଗୋଟିଏ ପରମ୍ପରାକୁ ପୁରା ପଛକୁ ଟେଲି ଦେଉଛନ୍ତି। ସେ ବୁଝୁନାହାନ୍ତି, ସେ ନିଶ୍ଚିତ ଭାବରେ ସରକାର ବୁଝୁନାହାନ୍ତି। ଆଉ ଆଉ ସମୟ ଥିଲେ ମୁଁ ଆସିଥାନ୍ତି ଦିଲ୍ଲୀପ ବାବୁଙ୍କ ପାଖକୁ ପୁଣି ଥରେ, ଯେ ପ୍ରକୃତରେ ଏଇ ଯେଉଁ ସମର କଳା ତାକୁ ବର୍ତ୍ତମାନ ସୁଦ୍ଧା ସମର କଳା ନା ନୃତ୍ୟ କେଉଁଥିରେ ରଖିବେ ବର୍ତ୍ତମାନ ସୁଦ୍ଧା ସରକାର ଡିସାଇଡ୍ କରିପାରିନାହାନ୍ତି। ଇଏ କି ପ୍ରକାର ପାଇକଙ୍କୁ ସମ୍ମାନ ତାହା ମଧ୍ୟ ଆପଣମାନେ ଅନୁଭବ କରିପାରୁଥିବେ, କିନ୍ତୁ ଯେହେତୁ ସମୟ ସରୁଛି ଆମେ ପ୍ରଶ୍ନକାଳକୁ ରଖିବା ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯେଉଁମାନେ ଯୋଗ ଦେଇଥିଲେ ସୁରତ ବାବୁ, ଦିଲ୍ଲୀପ ବାବୁ, ଅମରେନ୍ଦ୍ର ବାବୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ପ୍ରଶ୍ନକାଳକୁ ସାରିବା ପୂର୍ବରୁ ଗୋଟିଏ କଥା କୁହାଯାଇପାରେ, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଜମି ମାଗଣାରେ ଦେବେ, କିନ୍ତୁ ପ୍ରଶାସନ କହୁଛି 30 କୋଟି ନହେଲେ ଜମି ହସ୍ତାନ୍ତର ହେବନି। ତେଣୁ ସରକାର କେମିତି ଚାଲିଛି, ପାଇକଙ୍କ ପାଇଁ କେତେ ସମ୍ମାନ ସେମାନଙ୍କର ଅଛି, ଏଥିରୁ ବୁଝା ପଡ଼ୁଛି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।